ଏବେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳୁଛି, ବଙ୍ଗୋପସାଗରରୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ ଓଡ଼ିଶା ଉପରେ କିପରି ରହିବ, ଏହାର ପ୍ରଭାବ, କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ହେବ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସୁଛନ୍ତି, ଏବେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଶର ବିଭିନ୍ନ ସ୍ଥାନରେ ଶୀତଲହରୀ ଜାରି ରହିଥିଲା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ IMD। ତେବେ ବର୍ତ୍ତମାନ ସମୟରେ ଏହା କେବଳ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ବେଳେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହେବା ସହ ପୂର୍ବ ଓ ଉତ୍ତର ପୂର୍ବ ଦିଗରୁ ସ୍ଥଳଭାଗ ମୁହାଁ ହେବା ନେଇ ପ୍ରାରମ୍ଭିକ ଆକଳନ କରାଯାଇଛି। ତେବେ ଏହାର ପ୍ରଭାବ ଓ ଗତିପଥ ନେଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଚିତ୍ର କ୍ରମଶଃ ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନର ସମୀକରଣକୁ ଦେଖି ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବୋହିବା ସହ ସମୟ ସମୟ ଏହା ହେବ ବୃଦ୍ଧି ପାଇ 60 କିଲୋମିଟର ପହଞ୍ଚିବା ନେଇ ପୂର୍ବ ପ୍ରକାଶ ପାଇଛି। ତେବେ ଏହାର ପୂର୍ବ ଉପଳନ ଉପରେ କ'ଣ ପ୍ରଭାବ ରହିବ ତାହା ଆସନ୍ତା କିଛି ଘଣ୍ଟାରେ ସ୍ପଷ୍ଟ ହେବା ନେଇ କହିଛି IMD। ତେବେ ସେପଟେ ଗତ ରାତିରେ ରାଜ୍ୟରେ 9 ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ି ରାଜ୍ୟରେ ସବୁଠାରୁ ଥଣ୍ଡା ସ୍ଥାନ ଥିଲା ଓ ଏଠାରେ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ଥିଲା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ 12 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଝାରସୁଗୁଡ଼ାରେ 11.2, ଦାରିଙ୍ଗବାଡ଼ିରେ 8.5, କୋରାପୁଟରେ 9.5, ସୁନ୍ଦରଗଡ଼ରେ 10, ଫୁଲବାଣୀରେ 9.5, ଟିଟିଲାଗଡ଼ରେ 10.8, ଭବାନୀପାଟଣାରେ 11.6, ସୋନପୁରରେ 10.8, ବଲାଙ୍ଗୀରରେ 9.0°C। ସେହିପରି ଅପରପକ୍ଷରେ କଟକରେ 15 ଓ ଭୁବନେଶ୍ୱରରେ 15.1°C ତାପମାତ୍ରା ରେକର୍ଡ କରାଯାଇଛି। ତ ଏଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡ଼େଟ୍। ଆଗକୁ ଲଘୁଚାପର ପ୍ରଭାବ କ'ଣ ରହିବ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।